ବରେଣ୍ୟ ବିଚାରକ ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣ। ଆଜିର ବିଷୟ ହେଉଛି ହଜି ଯାଉଥିବା ଲୋକକଲାର ବିକାଶରେ ମୋର ଭୂମିକା। ଏହି ବିଷୟରେ ମୁଁ ମୋର କିଛି ମତ ରଖିବାକୁ ଯାଉଛି। ଲୋକକଲା ମାନେ ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ, ଘର ଓ ସ୍ଥାନୀୟ ଲୋକ ସମାଜକୁ ନେଇ ଗଢ଼ି ଉଠିଥାଏ। ଏହାର ମାନେ ଆମ ସଂସ୍କୃତିର ଗୌରବ ଓ ପାରମ୍ପରିକ ଦେଖାଶୁଣାକୁ ବୁଝାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହି ଲୋକକଲା ଦେଖିବାକୁ ମିଳୁନାହିଁ। ଲୋକକଲା ବିଷୟରେ ଲୋକଙ୍କୁ ସଚେତନ କରିବା ମୋର ପ୍ରଥମ କାମ। ଲୋକମାନେ ଯେତେବେଳେ ଏହି କଲାର ମୂଲ୍ୟକୁ ଅନୁଭବ କରିବେ, ସେମାନେ ତାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ନିଜର ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ମଧ୍ୟରେ ଆମେ ଏହା ବିଷୟରେ ଆଲୋଚନା କରିବା ଆବଶ୍ୟକ। ହଜିଯାଉଥିବା ଲୋକକଲାକୁ ପୁନର୍ଜୀବିତ କରିବା ଲାଗି ଆମକୁ ଏହି କଲାର ସଂରକ୍ଷଣ କରିବାକୁ ପଡ଼ିବ। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ତଥା ସହାୟତା କରି ସେମାନଙ୍କର ଦକ୍ଷତାକୁ ପ୍ରୋତ୍ସାହିତ କରିପାରିବି, ଯାହାଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଆମେ ଯଦି ନୂଆ ଯୁବପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଏହି ପାରମ୍ପରିକ କଲା ଲୋକକଲା ଆଗକୁ ବଞ୍ଚିପାରିବ। ମୁଁ କିପରି ଭାବେ ଲୋକକଲାକୁ ସମୃଦ୍ଧ କରିବାରେ ସାହାଯ୍ୟ କରିପାରିବି, ସେ ବିଷୟରେ ଅନେକ ପଦକ୍ଷେପ ନେବି। ଆଜିକାଲି ଡିଜିଟାଲ ଗଣମାଧ୍ୟମରେ ଏହି କଲାକୁ ପ୍ରଚାର କରିବାରେ ମୁଁ ଚେଷ୍ଟା କରିବି। ସୋସିଆଲ ମିଡ଼ିଆ, ଭିଡ଼ିଓ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଏହି ଲୋକକଲାକୁ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ନିଜ ଅଞ୍ଚଳରେ ଏକ ଗୋଷ୍ଠୀ ବା ସଂଗଠନ ଗଠନ କରି ଏହି କଲାର ସଂରକ୍ଷଣ ଓ ସମୃଦ୍ଧି ପାଇଁ କାମ କରିବି। ଯଦି ଆମେ ଯୁବ ସମାଜକୁ ଲୋକକଲାର ମହତ୍ତ୍ୱ ସମ୍ବନ୍ଧରେ ବୁଝାଇ ପାରିବା, ତାହେଲେ ଆମେ ଆମ ସଂସ୍କୃତିକୁ ବଞ୍ଚାଇ ପାରିବା। ଆମ ସମାଜରେ ଆମର ପାରମ୍ପରିକ ଲୋକକଲାକୁ ଆଉ ଥରେ ପ୍ରଚାର ଏବଂ ପ୍ରସାର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆସନ୍ତୁ ଆମେ ସମସ୍ତେ ଆମ ଲୋକକଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା। ଜୟ ହିନ୍ଦ, ଜୟ ଭାରତ।